ଉଦୟାଦିତ୍ୟ ଜଣେ ଅଭିଜ୍ଞ ସମ୍ପନ୍ନ ଅଭିନେତା, କିନ୍ତୁ ଜଣେ ରାଜନେତା ନୁହନ୍ତି। ସିଏ ଯେଉଁ ଗଣମାଧ୍ୟମରେ ବିବୃତ୍ତି ଦେଇଦେଲେ, ଲାଗୁଛି ବୋଧେ ସେ ଅପରାଧ ଭିତ୍ତିଭୂମିରେ ବୋଧେ ସଂଶ୍ଳିଷ୍ଟ ଅଛନ୍ତି, ନହେଲେ ଏକଥା କାହିଁକି କହିଲେ। ରାହୁଲ ଗାନ୍ଧୀ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଅଭିଜ୍ଞ ସମ୍ପନ୍ନ ସର୍ବଭାରତୀୟ ସ୍ତରର ଜଣେ ନେତୃତ୍ୱ, ଇଏ ଜଣେ ଅଲିଉଡ଼ର ଅଭିନେତା, ଏତେ ବଡ଼ ମନ୍ତବ୍ୟ ଦେବା ତାଙ୍କ ପକ୍ଷେ ଗୋଟେ ଅନଭିଜ୍ଞତାର ପରିଚୟ ଦେଉଛି। କିନ୍ତୁ ସିଏ ଯେଉଁ କଥାଟାକୁ ତଥ୍ୟଟାକୁ ଉପସ୍ଥାପନ କରିଛନ୍ତି, ସେ ତଥ୍ୟର ଗୁରୁତ୍ୱ କ'ଣ ବହନ କରିବ? ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ସେ ତୁରନ୍ତ ସେ କଥାକୁ ପ୍ରତ୍ୟାହାର କରନ୍ତୁ, ଯେଉଁ ଗଣମାଧ୍ୟମରେ ଯେଉଁ ବିବୃତ୍ତି ରଖିଛନ୍ତି ସେ ପ୍ରତ୍ୟାହାର କରନ୍ତୁ। ରାହୁଲ ଗାନ୍ଧୀ ସେ ସ୍ତରର ନେତା ନୁହନ୍ତି ଯେ ତାଙ୍କୁ ଅପରାଧୀମାନେ ଯେଉଁ ଧମକ ଦେଇଛନ୍ତି ସେଥିରେ ସେ ଡରିଯିବେ, ଏବଂ ଗାନ୍ଧୀ ପରିବାର ଯେଉଁ ତ୍ୟାଗ କରିଛି ତା'ର ଜ୍ୱଳନ୍ତ ଦୃଷ୍ଟାନ୍ତ ଏଇ ଆଇଜି ପାର୍କ ହିଁ ଅଛି। ଏଇଠୁ ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ଏଠି ଓଡ଼ିଶାରୁ ଗଲେ, ତା ପରଦିନ ତାଙ୍କର ଆକ୍ରମଣକାରୀଙ୍କ ଆତ୍ମଘାତୀରେ ସେମାନଙ୍କର ତାଙ୍କର ବି ମଧ୍ୟ ଦେହାନ୍ତ ହୋଇଥିଲା। ତେଣୁ ବୁଦ୍ଧାଦିତ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ନିଜେ ଆଗେ ମନ୍ଥନ କରନ୍ତୁ, ଯେଉଁ କଥାଟି ସେ ଗଣମାଧ୍ୟମକୁ ଦେଇଛନ୍ତି ସେଟା ଠିକ୍ ଅଛି କି ଭୁଲ ଅଛି? ନିଶ୍ଚିତ ଆବଶ୍ୟକତା, ଏ ଛୋଟିଆ କଥା ନୁହେଁ। ସର୍ବଭାରତୀୟ ସ୍ତରର ଜଣେ ଗୋଟେ ଜାତୀୟ ଦଳର ନେତୃତ୍ୱ ପ୍ରତି ଯେଉଁ ସିଏ ଆଣିଛନ୍ତି ତଥ୍ୟ ଦେଇଛନ୍ତି, ସେ ବିବୃତ୍ତି ରଖିଛନ୍ତି, ସେ ବିବୃତ୍ତିକୁ ସେମାନେ ୱିଡ୍ର କରିବା କଥା ସବୁ ଗଣମାଧ୍ୟମରେ। ସେ ନିଶ୍ଚିତ ସେ ବିବୃତ୍ତି ଦେବା ଦରକାର, ଦେଲେ ତାଙ୍କର ସତ୍ୟତାର ପରିକାଷ୍ଠା ପ୍ରକାଶ ପାଇବ। ଆଉ ସିଏ ଯଦି ତାକୁ ନ କରି ସିଏ ତାକୁ ଗଣମାଧ୍ୟମରେ ଦେଇ ହାସ୍ୟାସ୍ପଦ ଭଳି ଏଠି ସେଠି କହିଦେଉଛନ୍ତି, ସେ କଥାରେ କିଛି ମୂଲ୍ୟ ହିଁ ରହିବନି। ଥାଇପାରେ, ସିଏ ତ ଓଲିଉଡ଼ର ନେତା, ସିଏ ତ ରାଜନେତା ନୁହନ୍ତି, ନିଶ୍ଚିତ ଷଡ଼ଯନ୍ତ୍ର ଥାଇପାରେ। ନିଶ୍ଚିତ ଭାବେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଆମର ଯିଏ ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାଙ୍କୁ ମଧ୍ୟ ପତ୍ର ପ୍ରେରିତ କରାଯାଇଛି। ଚରଣ ଦାସ ମହନ୍ତ, ଛତିଶଗଡ଼ର ସିଏଲ୍ପି ଲିଡ଼ର, ଏବଂ ମୀନାକ୍ଷୀ ନଟରାଜନ ଯିଏ ଜଣେ ବରିଷ୍ଠ ନେତା, ସେ ଦୁଇଜଣ ଯାକ ଆସନ୍ତା 26 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି, 25 ତାରିଖରେ ପହଞ୍ଚିବେ। 26 ତାରିଖ ଦିନ ସେମାନେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ଆଶା କରୁଛି ଯେ ଯେଉଁ ଆକାଂକ୍ଷା ଉତ୍କଣ୍ଠା ଲୋକମାନଙ୍କ ମଧ୍ୟରେ ଥିଲା ପିସିସି ସଭାପତି କେହି ହେଉନାହାନ୍ତି, ତା'ର ପରିପୂରଣ ନିଶ୍ଚିତ ହେବ, ଏଇଟା କୌଣସି ମାନେ ସନ୍ଦେହ ନାହିଁ। ଆସିଲେ ବୋଧେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଭାବେ ହେବ, ଏମିତି ଟେଲିଫୋନିକ ମେସେଜରେ କିଏ କାହା ସହିତ କଥା ହେଇଛନ୍ତି ସେଟା ତ ଆଉ ଜଣାପଡ଼ୁନି ବାହାରକୁ। ଆସିଗଲା ପରେ ସମସ୍ତେ ସାମୂହିକ ଭାବେ ଆଲୋଚନା ବିଚାର ବିମର୍ଶ କରି ଖୁବ୍ ଶୀଘ୍ର ଗୋଟେ ଭଲ ନେତୃତ୍ୱ ଦିଆଯିବ ଦଳକୁ, ଏବଂ ଆଗାମୀ ଦିନରେ କଂଗ୍ରେସ ମଧ୍ୟ 2029 ଭଲ ପ୍ରଦର୍ଶନ କରିବ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।